ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ, ତାହା ସେଇ କ୍ଷଣି ଭୁଲିଯାଏ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି? ମନୁଷ୍ୟ ଯେପରି ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ମନୁଷ୍ୟ ଏବଂ ଈଶ୍ୱରଙ୍କର ସମ୍ପର୍କ ବିଶ୍ୱାସର ସମ୍ପର୍କ ଅଟେ। ତେଣୁ ପରମେଶ୍ୱର ଆପଣାର ମୁଖ ନିଃସୃତ ବାକ୍ୟ ଦେଇ ମନୁଷ୍ୟର ହୃଦୟ ମଧ୍ୟରେ ବିଶ୍ୱାସ ଜାତ କରିଥାନ୍ତି, ଯେଉଁ ବିଶ୍ୱାସ ମନୁଷ୍ୟ ଜୀବନରେ ଧାର୍ମିକତା ଆଣିଦେଇଥାଏ। ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ୍ୟ। ଦର୍ପଣରେ ମନୁଷ୍ୟ ମୁଖ ଦର୍ଶନ କଲା ପରେ ସେ ଭୁଲି ଯାଇଥାଏ। ଠିକ୍ ସେହିପରି ଈଶ୍ୱରଙ୍କର ବାକ୍ୟ ଶ୍ରବଣ କଲା ପରେ ମନୁଷ୍ୟ ଈଶ୍ୱରଙ୍କର ବାକ୍ୟକୁ ଭୁଲି ଯାଇଥାଏ। ଯେଉଁ ମନୁଷ୍ୟ ଈଶ୍ୱରଙ୍କର ବାକ୍ୟର ସମ୍ମୁଖକୁ ଗଲା ପରେ ଈଶ୍ୱରଙ୍କର ବାକ୍ୟର କର୍ମକାରୀ ହୁଏ ନାହିଁ, ବିଶ୍ୱାସ କରେ ନାହିଁ, ସେ ଆପଣାକୁ ପ୍ରବଞ୍ଚନା କରେ ଏବଂ ଶୈତାନ ସହିତ ସମସ୍ତ ପାପର ଅଂଶୀ ହୋଇ ଧାର୍ମିକତା ହରାଏ। ଏଣୁ ସତ୍ୟ ବାକ୍ୟ ଶ୍ରବଣ କରିବା ଏବଂ ଗ୍ରହଣ କରିବା ମନୁଷ୍ୟ ଜୀବନ ନିମନ୍ତେ ଅତ୍ୟନ୍ତ ଜରୁରୀ ଅଟେ। ଯେଣୁ ଈଶ୍ୱରଙ୍କର ବାକ୍ୟ କୁହେ, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ। କାରଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ ଅଟେ। ପାପ ହେତୁ ମୃତପ୍ରାୟ ମନୁଷ୍ୟ ଯୀଶୁଖ୍ରୀଷ୍ଟଙ୍କ ହେତୁ ଅନନ୍ତ ଜୀବନ ପାଏ।